ମିଥୁନଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତୀୟ ସିନେମା ଜଗତକୁ ତାଙ୍କର ବଳିଷ୍ଠ ଅବଦାନ ପାଇଁ ତାଙ୍କୁ ଚଳିତ ବର୍ଷ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଅକ୍ଟୋବର 8 ତାରିଖରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ ସେରିମନିରେ ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯିବ। ମିଥୁନ ଚକ୍ରବର୍ତ୍ତୀ ଦୀର୍ଘଦିନ ହେବ ଭାରତୀୟ ଫିଲ୍ମ ଜଗତରେ ସକ୍ରିୟ ଅଛନ୍ତି। ଜଣେ ସଫଳ ଅଭିନେତା ଭାବେ ସେ ବେଶ୍ ଲୋକପ୍ରିୟ। ଫିଲ୍ମ କ୍ରିଟିକ୍ସ ଡକ୍ଟର ମାଧବ ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ରେ। ଡକ୍ଟର ବେଉରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ମିଥୁନ ଦାଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ, କେମିତି ଦେଖନ୍ତି? ଏବଂ ଜଣେ ଏମିତି ଜଣେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଯେ ନିଜେ ନିଜକୁ ତିଆରି କରିଛନ୍ତି। ପ୍ରଥମରେ ମୁଁ କହିବି ବହୁତ ଖୁସିର କଥା, ହିନ୍ଦୀ ସିନେମା ଜଗତ ପାଇଁ ବା ଆମର ଜଣେ କଳାକାରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର କଥା। ମିଥୁନ ଚକ୍ରବର୍ତ୍ତୀଙ୍କ ଭଳି ଜଣେ ଅଭିନେତା ଯିଏ ଦୀର୍ଘ ଦିନ ଧରି ତାଙ୍କର ଅଭିଜ୍ଞତା ବା ତାଙ୍କର ଅଭିନୟର ଜାଦୁରେ ବାନ୍ଧି ରଖିଛନ୍ତି ଦର୍ଶକମାନଙ୍କୁ, ହିନ୍ଦୀ କୁହନ୍ତୁ, ଓଡ଼ିଆ କୁହନ୍ତୁ, ବେଙ୍ଗଲୀ, ପଞ୍ଜାବୀ, କନ୍ନଡ଼, ତାମିଲ, ତେଲୁଗୁ ବା ଭୋଜପୁରୀ ଅଭିନୟ, ମାନେ ସେ ସବୁ ଏଇସବୁ ଭାଷାରେ ଅଭିନୟ କରିକି ଦର୍ଶକମାନଙ୍କୁ ବାନ୍ଧିକି ରଖିଛନ୍ତି। ଏବଂ ଏକମାତ୍ର ଅଭିନେତା ଯିଏକି ମାନେ ହିନ୍ଦୀ ଫିଲ୍ମ ଆସୋସିଏସନ କଥା କୁହନ୍ତୁ ବା ଟେଲିଭିଜନ ଆସୋସିଏସନ କଥା କୁହନ୍ତୁ, ଯେଉଁଥିରେ କି ସେ ଦୀର୍ଘ ବର୍ଷ ଧରିକି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ଏସବୁ ବ୍ୟତୀତ ଜଣେ ଭଲ ଅଭିନେତା ତ ଅଭିନେତା, ଦ୍ୱିତୀୟ କଥା ହଉଛି ଜଣେ ଭଲ ମଣିଷ ଭାବରେ ତାଙ୍କର ମାନେ ପରିଚିତି ରହିଛି। ଏବଂ ସେଭଳି ଲୋକକୁ ଯେତେବେଳେ ଭାରତ ସରକାର ବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି, ଜଣେ ଯୋଗ୍ୟ ଲୋକକୁ ଏ ପ୍ରକାର ସମ୍ମାନ ଘୋଷଣା କରିବା ବହୁତ ବଡ କଥା। ଏଥିପାଇଁ ଶୁଭେଚ୍ଛା ଜଣାଇବା ସହିତ ଦାଦାଙ୍କୁ ତାଙ୍କର ଦୀର୍ଘ ଜୀବନ ଆମେ କାମନା କରିବା। 1950 ମସିହାରେ ଜନ୍ମ ହେଇଥିବା ଦାଦା ଏହା ଭିତରେ ଦୀର୍ଘ ବର୍ଷ ଧରିକି ସେ ଅଭିନୟ ଜଗତ ରହିଛନ୍ତି। ଥାଲାସେମିଆ ରୋଗୀଙ୍କ ପାଇଁ କାମ କରିବା ହଉ ବା ମଜଦୁର ୟୁନିୟନର ଶ୍ରମିକ ମାନଙ୍କ ପାଇଁ ତାଙ୍କ ମଙ୍ଗଳ ପାଇଁ କାମ କରିବା ହଉ, ଏମିତି ସବୁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ସେ ନିଜକୁ ନିୟୋଜିତ କରିଥିଲେ, ଖାଲି ଅଭିନେତା ନୁହନ୍ତି। ଏବଂ ଆପଣ ଯେମିତି କହୁଥିଲେ ଇଏ ଏମିତି ଜଣେ ଅଭିନେତା ଯିଏ ନିଜେ ନିଜକୁ ତିଆରି କରିଛନ୍ତି, ଏବଂ କେବଳ ଇଏ ବଲିଉଡରେ ସୀମିତ ନାହାନ୍ତି, ହିନ୍ଦୀରେ ସୀମିତ ନାହାନ୍ତି, ଓଡ଼ିଆ, ବଙ୍ଗାଳୀ, କନ୍ନଡ଼, ତେଲୁଗୁ, ତାମିଲ ସବୁ ଭାଷାରେ ଇଏ ଫିଲ୍ମ କରିଛନ୍ତି। ଇଏ ତାଙ୍କର ଦକ୍ଷତା, ଇଏ ତାଙ୍କର ପରିଚିତ ଅଛନ୍ତି। ସବୁଠାରୁ ବଡ କଥା ହେଉଛି ଆମ ଓଡ଼ିଆ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି, ବୁଝିଲେ କି? ଆପଣ ଆପଣ ଜାଣିଥିବେ ମୃଗୟା ଷ୍ଟୋରି ବି ଆମ ଓଡ଼ିଆର ଷ୍ଟୋରିକୁ ନେଇକି ମୃଗୟା ଯୋଉ ହିନ୍ଦୀ ଫିଲ୍ମ ହେଇଥିଲା ସେଥିରେ ତାଙ୍କର ସେଥିରେ ସେ ଡେବ୍ୟୁ କରିଥିଲେ। ଏବଂ ସେଇଥିପାଇଁ 1976 ମସିହାରେ ସେ ଜାତୀୟ ଫିଲ୍ମ ଉପାଧି ପାଇଥିଲେ, ପୁରସ୍କାର ପାଇଥିଲେ। ଏବଂ ସବୁଠାରୁ ହେଉଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦର୍ଶକ ମାନଙ୍କୁ ମୁଁ କହିବାକୁ ଚାହିଁବି, ଗୋଟିଏ ବର୍ଷରେ ତାଙ୍କର ସର୍ବାଧିକ ଫିଲ୍ମ ରିଲିଜ ହେଇଥିଲା, ଯେଉଁଥିପାଇଁ କି ତାଙ୍କ ନାଁଟି ମାନେ ଜଣେ ଭଲ ଅଭିନେତା ବା ଜଣେ ଅଭିନେତା ଭାବରେ ତାଙ୍କ ନାଁ ରେକର୍ଡ ତାଙ୍କର ନାଁ ଦରଜ ହେଇଛି। ଆପଣ ସବୁଠାରୁ ଏପର୍ଯ୍ୟନ୍ତ ସେଇ ପ୍ରକାର ରେକର୍ଡ ଖୁବ କମ ଲୋକ କରିଥିବେ, କିନ୍ତୁ ଦାଦା ଗୋଟିଏ ବର୍ଷରେ ତାଙ୍କର ସର୍ବାଧିକ ଫିଲ୍ମ ରିଲିଜ ହେଇଛି, ଯେଉଁଥିପାଇଁ କି ତାଙ୍କ ନାଁଟା ଲିପ୍ତା ବୁକ୍ ରେକର୍ଡ ହେଇଛି। ଦ୍ୱିତୀୟ କଥା ହଉଛି ସେ ତ ମୃଗୟା ପାଇଁ ଆପଣ ଜାଣିଲେ ମୁଁ କହୁଥିଲି ସେ ଜାତୀୟ ଫିଲ୍ମ ଆୱାର୍ଡ ପାଇଛନ୍ତି। ଆପଣ ଡକ୍ଟର ବେଉରା, ଏକଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଭାରତୀୟ ସିନେମା ଭିଡ଼ ଭିତରେ ମିଥୁନ ଚକ୍ରବର୍ତ୍ତୀ ନିଜେ କେମିତି ନିଜକୁ ତିଆରି କରିଛନ୍ତି, ସେ କୋଉ ଜାଗାରେ ନିଜକୁ ରଖିଛନ୍ତି? ସେ କଥା ତ ଆମେ ମାନେ ଆମେ ତ କହିପାରିବା ମାନେ ନିଶ୍ଚିତ ଭାବରେ ଏ କଥା କହିପାରିବା ଜଣେ ଏଭଳି ଜାଗାରେ ଯେମିତି ଆପଣ ବିଗ୍ ବିଗ୍ ର କଥା କୁହନ୍ତୁ, ଅମିତାଭ ବଚ୍ଚନଙ୍କ କଥା କୁହନ୍ତୁ, ସିଏ ଯେମିତି ମାନେ ତାଙ୍କ ସ୍ଥିତି ଗୋଟେ ଜାହିର କରିଛନ୍ତି ହିନ୍ଦୀ ଫିଲ୍ମ ଜଗତରେ ବା ଭାରତୀୟ ସିନେମା ସିନେମାପ୍ରେମୀଙ୍କ ମନରେ ତାଙ୍କର ଗୋଟେ ସ୍ଥିତି ମାନେ ମଜବୁତ ସ୍ଥିତି ରହିଛି, ସେମିତି ମିଥୁନ ଦା ବି ମଧ୍ୟ ଜଣେ ଯୋଗାନ୍ତକାରୀ ବା ଜଣେ ବରିଷ୍ଠ ଅଭିଜ୍ଞତା ସମ୍ପନ୍ନ ଅଭିନେତା, ସବୁ ଭାରତ ବର୍ଷରେ ସବୁ ଦର୍ଶକଙ୍କ ନିକଟରେ ତାଙ୍କର ଗୋଟେ ନାଁ ରହିଛି। ଏବଂ ସିଏ ଗୋଟେ ମଜବୁତ ସ୍ଥିତି, ସିଏ ଗୋଟେ ମାଇଲ ଖୁଣ୍ଟ ହେଇଯାଇଛନ୍ତି, କେବଳ ଦାଦା ଜଣେ ଅଭିନେତା ନୁହନ୍ତି, ଦାଦା ଜଣେ ମାଇଲ ଖୁଣ୍ଟ ଅଭିନୟ ଜଗତରେ ମାଇଲ ଖୁଣ୍ଟ। ମୁଁ ଆପଣଙ୍କୁ କହୁଥିଲି ଥାଲାସେମିଆ ରୋଗୀଙ୍କ ପାଇଁ ସେ ବହୁତ କାମ କରିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ମାନେ ସେଇ ଯୋଉ ସେବା ମନୋବୃତ୍ତି ଯୋଗୁଁ ତାଙ୍କୁ ବହୁତ ଉପାଧି ମାନେ ମିଳିଛି, ସମ୍ମାନ ମିଳିଛି। ଏବଂ ମଜଦୁର ୟୁନିୟନ ଯୋଉ ଆପଣ ପଶ୍ଚିମ ବଙ୍ଗର ମଜଦୁର ୟୁନିୟନ କୁହନ୍ତୁ ବା ଅନ୍ୟ କ୍ଷେତ୍ରରେ ମଜଦୁର ୟୁନିୟନ ଯୋଉଠି ସବୁ ରହିଛି, ଯୋଉଠି କଳକାରଖାନା ରହିଛି, ସେ ମଜଦୁର ୟୁନିୟନର ଅଧ୍ୟକ୍ଷ ଭାବରେ ସିଏ ବି ମଧ୍ୟ ବହୁତ ଦିନ ଧରିକି ସେମାନଙ୍କ ସ୍ୱାର୍ଥ ପାଇଁ ଲଢେଇ କରିଛନ୍ତି, ଯୋଉଥିପାଇଁ କି
দাদা জনে জনে মানে সুনামধেয় অভিনেতা সহিত জনে সাধারণ লোকঙ্কর খটিখিয়া লোকঙ্কর স্বার্থক নেইকি লড়াই করুথিবা জনে নিয়ারা মানুষ হচ্ছেন মিথুন চক্রবর্তী। সেইভাবে জন ব্যক্তি মিথুন চক্রবর্তী সেইভাবে জন অভিনেতা এটি পুরস্কার মিলবাক যাচ্ছে। কেউ পুরস্কার? ভারতীয় সিনেমার সর্বোচ্চ পুরস্কার দাদা সাহেব ফালকে আওয়ার্ড মিথুন চক্রবর্তী মিলবাক যাচ্ছে। এ সম্পর্ক আমি সবিশেষ আলোচনা করুলে ডক্টর মাধব বেউরা ফিল্ম ক্রিটিক্স আমার ফোন লাইন সম্পর্ক সবিশেষ আলোচনা করুলে। না মানে হস সকতা না মানে খুশি সে রো সকতা ইত্যাদি বড় চিজ কেসে যা সে মানে আ রা কলকাতাকে কেসে ব্লাইন্ড লেন সে ফুটপাথ সে লড়কে ইধার আয়া হুম লড়কে ইতনা বড়া সম্মান মানে সোচ ভি নি সকতা লিটারলি মানে বাগরুদ হো গিয়া বস ইতনা বোল সকতা হুম ইয়ে মানে ডেডিকেট কর রা হুম মানে আপনার ফ্যামিলি কে আর মেরে ফ্যান্স পুরো বিশ্ব মে যা ভি হ্যাঁ।